सेलिब्रिटी हो हिरो हो जी भी हो ଆଉ କ'ଣ କରିବା କହୁନାହାନ୍ତି। କେତେ ମାତ୍ରାରେ ଭିଡ଼ ହେଇଥିଲା କଣ? ବହୁତ ଭିଡ଼ ହେଉଛି, ବହୁତ ଭିଡ଼, କାଲିଠୁ ବହୁତ ଭିଡ଼ ହେଇଛି। ସେଥିପାଇଁ ଆମେ ଜଗିଛୁ ଆଉ ବଡ଼ି ଆମେ ତ ବଡ଼ି ଗାର୍ଡ଼ ଆଉ ସବୁବେଳେ ବଡ଼ି ଗାର୍ଡ଼ କରିବୁ ଆଉ ଏ ସେଲିବ୍ରିଟି ହଉ ହିରୋ ହଉ ଯିଏ ବି ହଉ ଆଉ କ'ଣ କରିବା କହୁନାହାନ୍ତି। କେତେ ମାତ୍ରାରେ ଭିଡ଼ ହେଇଥିଲା କଣ? ବହୁତ ଭିଡ଼ ହେଉଛି, ବହୁତ ଭିଡ଼, କାଲିଠୁ ବହୁତ ଭିଡ଼ ହେଇଛି। ସେଥିପାଇଁ ଆମେ ଜଗିଛୁ ଆଉ ବଡ଼ି ଆମେ ତ ବଡ଼ି ଗାର୍ଡ଼ ଆଉ ସବୁବେଳେ ବଡ଼ି ଗାର୍ଡ଼ କରିବୁ ଆଉ ଏ ସେଲିବ୍ରିଟି ହଉ ହିରୋ ହଉ ଯିଏ ବି ହଉ ଆଉ କ'ଣ କରିବା କହୁନାହାନ୍ତି। କେତେ ମାତ୍ରାରେ ଭିଡ଼ ହେଇଥିଲା କଣ? ବହୁତ ଭିଡ଼ ହେଉଛି, ବହୁତ ଭିଡ଼, କାଲିଠୁ ବହୁତ ଭିଡ଼ ହେଇଛି। ସେଥିପାଇଁ ଆମେ ଜଗିଛୁ ଆଉ ବଡ଼ି ଆମେ ତ ବଡ଼ି ଗାର୍ଡ଼ ଆଉ ସବୁବେଳେ ବଡ଼ି ଗାର୍ଡ଼ କରିବୁ ଆଉ ଏ ସେଲିବ୍ରିଟି ହଉ ହିରୋ ହଉ ଯିଏ ବି ହଉ ଆଉ କ'ଣ କରିବା କହୁନାହାନ୍ତି। କେତେ ମାତ୍ରାରେ ଭିଡ଼ ହେଇଥିଲା କଣ? ବହୁତ ଭିଡ଼ ହେଉଛି, ବହୁତ ଭିଡ଼, କାଲିଠୁ ବହୁତ ଭିଡ଼ ହେଇଛି। ସେଥିପାଇଁ ଆମେ ଜଗିଛୁ ଆଉ ବଡ଼ି ଆମେ ତ ବଡ଼ି ଗାର୍ଡ଼ ଆଉ ସବୁବେଳେ ବଡ଼ି ଗାର୍ଡ଼ କରିବୁ ଆଉ